ସାର୍ ଆପଣଙ୍କ ନାଁ ଟିକେ ସାର୍ କହିବେ। ମୋ ନାଁ ମାନସ କୁମାର ବିଶ୍ୱାଳ। ଆଜ୍ଞା ସମ୍ପୂର୍ଣ୍ଣ ଆଡ୍ରେସ୍ ଟିକେ ଦିଅନ୍ତୁ କେଉଁ ଗାଁ ନାଁ ହେଉଛି ସିରେଇ, ଆଜ୍ଞା ପଞ୍ଚାୟତ ଶିଶୁ ପଞ୍ଚାୟତ ଅସ୍ତରଙ୍ଗ ବ୍ଲକ। ଆଜ୍ଞା ପ୍ରଥମେ ମୁଁ ଏଗ୍ରିକଲଚର ଉପରେ ମୋତେ ଆଇଡ଼ିଆ ନଥିଲା, ମାତ୍ର ଫାଷ୍ଟ ଟାଇମ୍ ଏଇଟା କଲି ଏବଂ ଏଗ୍ରିକଲଚର ଉପରକୁ ମନ ବଳିଲି ଆଜ୍ଞା ଏବଂ ମୁଁ ନିଜେ ଶିକ୍ଷକତା କରୁଛି, ତା ସହିତ ଏଗ୍ରିକଲଚର ଉପରେ ନିଜେ ଏଗ୍ରିକଲଚର କରୁଛି। କେତେ ଆପଣ କେତେ ବିଲ ଧାନ କରିଛନ୍ତି ସାର୍? ମୋର 6-7 ଏକର ବିଲ ଧାନ ଚାଷ ହେଇଛି। କି ଧାନ କରିଛନ୍ତି ସବୁ ସାର୍? ମୋର ଏଇଟା ହଂସଦା ହେଇଛି, କଳା ଚମ୍ପା ହେଇଛି। ଆଚ୍ଛା କ'ଣ ସବୁ ସାର ଅନୁସାରେ ସାର୍ ଦେଇଥିଲେ? ମୁଁ ତ ପ୍ରଥମେ ଦେଇଥିଲି ଯେଉଁ ପ୍ରଥମ କାଦୁଅ ସମୟରେ ଦେଇଥିଲି ଆମର ଯେଉଁ କହନ୍ତି ଗ୍ରୋମର 28-28 ଦେଇଥିଲି, ତା ସହିତ ପଟାସ ବି ଦେଇଥିଲି, ଅନୁସାରେ ତା କ'ଣ ସହିତ ଦେଇଥିଲେ? ଅନୁସାରରେ ଏଇଟା ଟ୍ରାନ୍ସମିନ୍ଟା ଦେଇଥିଲି, ଏଇଟା ଦେଇଥିଲି। କେତେ ଦେଇଥିଲେ? ଅଲଗା ଏକର କେତେ ଦେଇଥିଲେ? ଏକର ପିଛା ଏଇଟା ଦିଆହେଇଥିଲା, ମନେ ଆସୁନି, ସେ କହିଥିଲେ ଏକର ପିଛା 5 କେଜି ବସ୍ତା ଦେଇଥିଲେ କି? ହଁ 5 କେଜି। ହଁ ତାପରେ ଅଲଗା ଧାନ ଯେଉଁମାନେ କରିଛନ୍ତି ଯେତେ ସବୁ ଅଛି ତା ତୁଳନାରେ ମୋର ଭଲ ଗ୍ରୋ ହେଇଛି। ଆଜ୍ଞା ମୋର ଏଇଟା ବଙ୍ଗାଳୀ ରୁଆ ଥିଲା। ଆଜ୍ଞା କେତେଟା ଲେଖା ରୁଇଥିଲେ? ଗୋଟେ ରୁଇଥିଲି। ଏବେ ପିଲ କେତେ ଆସିଛି ଆଜ୍ଞା? ଏବେ ମୋର 40 ଅଛି, 40 ଏବଭ୍ ଅଛି, 50 ପାଖାପାଖି। ସେପଟ ସାଇଡ୍ ସବୁ ଦେଖିବେ ଆପଣ, 50ଟା ଉପରେ ବି ଅଛି ପିଲ, ସେପଟେ ଅଛି 50 ଉପରେ, ସେପଟେ ଅଛି ସବୁ ପିଲ। ଆଜ୍ଞା ଏ ଟିକେ ଉଚ୍ଚା ଜାଗା ଅଛି ତ ସେଥିପାଇଁ ଏ ଜାଗାରେ ଟିକେ କମ ହେଇଛି, ମାତ୍ର ଅଲଗା ଧାନ ତୁଳନାରେ ଯଥେଷ୍ଟ। ଆପଣଙ୍କ ଗାଁରେ ଯେତେ ଧାନ କରିଛନ୍ତି ସମସ୍ତଙ୍କ ତୁଳନାରେ ଆପଣଙ୍କର ଭଲ ହେଇଛି? ସମସ୍ତଙ୍କ ତୁଳନାରେ ମୋ ଧାନ ବହୁତ କମ ଥିଲା, ଆଜ୍ଞା ପୋଜିସନ ଫାଷ୍ଟ କମ ଥିଲା। ମୁଁ ତ ଭାବୁଛି ସମସ୍ତେ ମୋ ଭଳି ବି ଅଲଗା ସାର ୟୁଜ୍ କରିବେ, ମାତ୍ର ଏଇଟାକୁ କିଏ ୟୁଜ୍ କରିନାହାନ୍ତି। ଆଜ୍ଞା ସମସ୍ତେ ଖାଲି କହୁଛନ୍ତି ଯେ ମୁଁ ୟୁରିଆ ପ୍ରବଳ ମାରିଛି, କଣ କରି ବଢେଇ ଦେଇଛି, ମାଟିକି ସବୁ ମାନେ ନଷ୍ଟ କରିଦେଲି। ସେମିତି କିଛି ନାହିଁ। ନାଇଁ ସେମିତି କିଛି ନାହିଁ। ମୁଁ ଜାଣିଛି, ଯୋଉଟା କି ମୁଁ ଜଣେ ଶିକ୍ଷକ ହିସାବରେ ମୁଁ ଜାଣିଛି ମୁଁ କଣ ବ୍ୟବହାର କରୁଛି। ତାପରେ ମୁଁ ଏବେ ଦେଇଥିଲି, ୟା ପୂର୍ବରୁ ପିଲ ସାର ଦେଇଥିଲି, DAP 2020 ଦେଇଥିଲି ଗୋଟେ, ତା ସହିତ ଗ୍ରୋମ ମାନେ ପଟାସ ମାନେ 500 ଗ୍ରାମ ଦିଆହେଇଥିଲା। ଏବେ ଥୋର ସାର ପଡିବା କଥା, ମାନେ ସରି ଥୋର ସାରଟା ଦିଆହେବା କଥା। ଧାନ ତ ଗ୍ରୋଥ ଅଛି, ଗ୍ରୋଥ ଅଛି, ଦିଆହେଇନି, ଏଇ ଦିନେ 2 ଦିନ ଭିତରେ ଦିଆ। ଟ୍ରେସମିନ୍ ଦେଲା ପରେ ଆପଣ ସାର୍ ଅଲଗା ଆଉ କଣ ଜାଣୁଛନ୍ତି? ମାନେ ଅଲଗାଠୁ ତ ଯଥେଷ୍ଟ ଫରକ ଅଛି, ଅଲଗାଠୁ ଯଥେଷ୍ଟ ଭଲ ଅଛି। ଆପଣଙ୍କ ଧାନରେ ଅଲଗା କଣ ଆଉ ଇମ୍ପ୍ରୁଭ ଜାଣୁଛନ୍ତି? ଇମ୍ପ୍ରୁଭ ହଉଛି, କଳା ଭଲ ରହୁଛି। ଆଜ୍ଞା ତାପରେ ବିଶେଷ କରି ଧାନ ଗଛର ଭଲ ଷ୍ଟ୍ରେଂଥ ରହୁଛି, ମୋଟା ଭଲ ରହୁଛି, ଷ୍ଟ୍ରେଂଥ ରହୁଛି, କାଣ୍ଡଟା ଟିକେ ମୋଟା ରହୁଛି, କାଣ୍ଡ ମୋଟା ରହୁଛି। ଗଛ ଅଲଗା ଗଛ ତୁଳନାରେ ଏ ଗଛ ସବୁ ଭଲ ଗ୍ରୋ ରହୁଛି। କିନ୍ତୁ ଏବେ ଟିକେ ଟିକେ ହବାରୁ ସେ ଯୋଉ ମୁଣ୍ଡି ପୋକ ଯୋଉଗୁରା ଦେଖିଥିବେ, ଆଜ୍ଞା ଏଇ ଗୁଡାକ ଇଏ ଗୋଟେ ଏଇଟା ଆରମ୍ଭ ହେଇଛି ଏବେ, ଦେଖନ୍ତୁ ଏଇନା ଏଇ ଗୋଟେ ଏବେ କଣ ଆରମ୍ଭ ହେଇଛି। ଆଜ୍ଞା ଆଜ୍ଞା ଏଇ ଗୋଟେ କଣ ଆରମ୍ଭ ହେଇଛି, ଆ ପାଇଁ ଗୋଟେ କଣ ଲଗା ହବ। ତାହେଲେ ଆପଣ ଟ୍ରେସମିନ୍ ଦେଲା ପରେ ଜାଣୁଛନ୍ତି ଯେ ଭଲ ହେଇଛି ଧାନ।